लॉकडाउन रे समय रो सठिक विनियोग कले स्नेहाल करियर रे जोड़ी हला विश्व रेकर्ड तालचेर 8 वर्षर कुनिचो स्नेहाल एक ऑनलाइन प्रतियोगिता रे भाग नै मात्र 2 मिनिट 25 सेकंड रे विश्व रो 195 टी देशर नाम एवं सेगुडीकर राजधानी रो नाम निर्भुल भाबे कहि इंटरनेशनल बुक ऑफ रेकर्ड रे स्थान पाइछंती। मु तृतीय क्लास रे पढे मु रिसेंटली ऑल कंट्रीज एंड देयर कैपिटल्स को रिसाइड ओनली पॉसिबल ड्यू टू माय फादर मदर टीचर ग्रैंड पेरेंट्स हु एनकरेजिंग मी अलॉट। मो मामा कहले कि मते आमे चलो लॉकडाउन पीरियड को आमे ठीक भाबर यूटिलाइज करबा। मो मामा गोटे दिन मते कहले मु तते ऑल कंट्रीज एंड देयर कैपिटल्स देबी आ तू ताको कहिबू। मु ताको तापरे मु किछि दिन रे ताको मन रखि देली ताको 2 मिनिट 25 सेकंड रे कहली। तालचेर नंदीरा कोलियर रे माइनिंग इंजीनियर भाबे कार्यरत सुशील कुमार बराळंको 8 वर्षर अलिअलि छिय स्नेहाल एमसीएल कलिंग क्षेत्रर डीबी पब्लिक स्कूल तृतीय श्रेणीर छात्री छोटो वयसरु केबे चित्रांकन करि इसरो द्वारा पुरस्कृत होइछन्ति त पुणि केबे ओलंपियाड रे बाजी मारि स्वर्ण पदक पाइछन्ति स्नेहाल। निकटरे से जगन्नाथ महाप्रभुंक किछि अकुहा कहानी को नै एक पुस्तक लेखि बेस चर्चा को आछन्ति। मात्र 22 दिन रे एई बही संपूर्ण करछन्ति स्नेहाल। खूब शीघ्र नुआदिल्ली जाई प्रधानमंत्री को भेटी प्रभु जगन्नाथंक उपरे आधारित एई पुस्तक को तांका हाथरे उन्मोचन करबा को लक्ष्य रखैछन्ति से। ओ रिसेंटली एबे ओडे बुक लेखिछि ता नाम हला मिरेकल्स ऑफ लॉर्ड जगन्नाथ आ तांकर डिवोटीज को उपरे लेखिछि आ तांका मंदिर ଗୋଟେ ପଏମ୍ ଲେଖିଛି ତା ବିଷୟରେ ବି ଆଉ ତାଙ୍କର ମନ୍ଦିର ଉପରେ ବି କିଛି ଲେଖିଛି ଆଉ ତାକୁ ମୁଁ ଆମର ପ୍ରାଇମ୍ ମିନିଷ୍ଟର ଶ୍ରୀ ନରେନ୍ଦ୍ର ମୋଦିଙ୍କୁ ଦେବା ପାଇଁ ଚାହୁଁଛି ଆଉ ଏଜୁକେସନ୍ ମିନିଷ୍ଟର ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦେବା ପାଇଁ ଚାହୁଁଛି ଆଉ ଆମର ଚିଫ୍ ମିନିଷ୍ଟର ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଦେବା ପାଇଁ ଚାହୁଁଛି। ଝିଅ ପାଇଁ ଆମେ ବହୁତ ଗର୍ବିତ, ଆମ ପରିବାର ବହୁତ ଖୁସି ଯେ ଆମେ ଜାଣିଥିଲୁ ସେ ପିଲାଟି ଦିନରୁ ତାର ପ୍ରତିଭା ଥିଲା, କିନ୍ତୁ ଆମେ ଏତେ ବର୍ଷ ଆଚିଭମେଣ୍ଟ କରିବ ବୋଲି ଆମେ ଜାଣିନଥିଲୁ। ତ ଆକ୍ଚୁଆଲି ଆମକୁ ଲକଡାଉନ୍ ବହୁତ ସାହାଯ୍ୟ କଲା। ଏ ଲକଡାଉନ୍ ପିରିୟଡ଼ରେ ସମସ୍ତେ ବ୍ୟସ୍ତ ରହିଲେ ଲ୍ୟାପଟପ୍ ମୋବାଇଲ ଅନଲାଇନ୍ ସବୁ ଜିନିଷରେ, ତ ହଠାତ୍ ଦିନେ ଆମେ ତାକୁ ଚେଷ୍ଟା କଲୁ କିଛି ମାନେ କଣ୍ଟ୍ରି ଆଉ କ୍ୟାପିଟାଲକୁ ରିସାଇଡ଼ କରିବା ପାଇଁ। ତ ସେ ବହୁତ ଖୁସିରେ ବହୁତ ଜଲ୍ଦି କ୍ୟାଚ୍ କଲା। ତାପରେ କ୍ୟାଚ୍ କଲା ପରେ ଆମେ ହଠାତ୍ ତାକୁ ଭାବିଲୁ ଯେ ନାଇଁ, ଆକୁ ଟୋଟାଲ୍ କଣ୍ଟ୍ରି ଦେବା। ଟୋଟାଲ୍ କଣ୍ଟ୍ରି ଦେଲା ପରେ ସେ ତାର କଣ୍ଟ୍ରି ଆଉ କ୍ୟାପିଟାଲକୁ ରିସାଇଡ଼ କଲା। ତାକୁ ଆମେ ଦେଲୁ ଆମର ଇଣ୍ଟରନ୍ୟାସନାଲ୍ ବୁକ୍ ଅଫ୍ ରେକର୍ଡ଼ରେ ୱାର୍ଲଡ ରେକର୍ଡ଼ ହିସାବରେ ଦର୍ଜ ହେଲା। ଅଲ୍ କଣ୍ଟ୍ରିଜ୍ ଆଣ୍ଡ ଦେର୍ କ୍ୟାପିଟାଲ୍ସ ତୁ ମନେ ରଖିକି କହିପାରିବୁ? ସେ ସାଙ୍ଗେ ସାଙ୍ଗେ କହିଦେଲା, କିଛିଟା ଦେଲି ମୁଁ ସାଙ୍ଗେ ସାଙ୍ଗେ କହିଦେଲା, ଯେମିତି କହିଦେଲା ତାର ମୁଁ କହିଲି ତାହେଲେ ତ ଇଏ 195 କଣ୍ଟ୍ରିଜ୍ ଆଣ୍ଡ ତାର କ୍ୟାପିଟାଲ୍ସ ଆରାମରେ କହିପାରିବୁ। ତା'ପରେ ସେ ସାଙ୍ଗେ ସାଙ୍ଗେ ମନେ ରଖି ଇଭେନ୍ 3 ଦିନ ଭିତରେ ସେ ପିଲା ମନେ ରଖିଛି, ଯିଏ କଣ୍ଟ୍ରିଜ୍ କ୍ୟାପିଟାଲ୍ସ କହିବା ବହୁତ ମୁସ୍କିଲ ବି, କାହିଁକିନା ପାଟିରେ ପଶିବା ନାଁ ଗୁଡ଼ାକ ବହୁତ କଷ୍ଟଦାୟକ, କିନ୍ତୁ ସେ ମନେ ରଖି ସବୁ କହିଦେଲା ଏବଂ ତାଙ୍କୁ ତା'ପରେ ଆମେ ପ୍ରୋସିଡ୍ କଲୁ ଇଣ୍ଟରନ୍ୟାସନାଲ୍ ବୁକ୍ ଅଫ୍ ରେକର୍ଡ଼ସରେ ଦେଲୁ, ସେମାନଙ୍କୁ ୱାର୍ଲଡ ରେକର୍ଡ଼ ମେନ୍ସନ୍ କଲେ। ତା'ପରେ ଆଚିଭମେଣ୍ଟ ପାଇଁ ମୁଁ ବହୁତ ଗର୍ବିତ ଏବଂ ଆମ ଫ୍ୟାମିଲିଜ୍ ବି ବହୁତ ଗର୍ବିତ। ତ ଜଗନ୍ନାଥଙ୍କ ଷ୍ଟୋରିଜ୍ ଗୁଡ଼ାକ ସେ ତା ଆଇଠୁ ଶୁଣେ, ତା ଜେଜେମା ଜେଜେବାପା ଅଜା ସମସ୍ତଙ୍କଠୁ ସେ ଶୁଣେ, କିଛି କିଛିଟା ଶୁଣେ, ତ ତାକୁ ସେ ସାଙ୍ଗେ ସାଙ୍ଗେ ସବୁ ବସିକି ଲେଖେ। ସେ ତାର ତ ରାଇଟିଂ କ୍ୟାପାସିଟି ତା'ର ବହୁତ ଭଲ, ସେ ଧୀରେ ଧୀରେ ଲେଖେ, ତ ଲେଖି ଲେଖି ତା'ର ଦିନେ ଏତେ ସୁନ୍ଦର ବହିଟେ ଭଳି ଲେଖିଦେଲା, ସେ ଷ୍ଟୋରିଜ୍ ଗୁଡ଼ାକ ସବୁ ଲେଖେ। ଏକାଧିକ ପ୍ରତିଭାର ଅଧିକାରିଣୀ ସ୍ନେହାଲ ଭବିଷ୍ୟତରେ ଜଣେ ପ୍ରଶାସନିକ ଅଧିକାରୀ ହୋଇ ଲୋକଙ୍କ ସେବା କରିବାକୁ ଲକ୍ଷ୍ୟ ରଖିଛନ୍ତି। ସ୍ନେହାଲଙ୍କ ଏହି କୃତିତ୍ୱ ନେଇ ଟ୍ୱିଟ୍ କରି ଖୁସି ପ୍ରକଟ କରିବା ସହ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଥିସହିତ ସ୍ନେହାଲଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଛନ୍ତି ସେ। ତାଲଚେରୁ ଅଜିତ କୁମାର ବେହେରାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।